ଯେଉଁଭଳି ଭାବରେ ଦୀର୍ଘ 78 ଦିନ ହେଲା ଏମିତି ଯେଉଁଭଳି ଭାବରେ ଯେ ଧାରଣା ଦେଇଛନ୍ତି ଏବଂ ବିକ୍ଷୋଭ କରୁଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଯେଉଁଭଳି ଭାବରେ କାହିଁକି ଏମାନେ ଏମିତି। ଭାଇ ଆଜି କ'ଣ ଲଣ୍ଡା ହେବାର ଆଭିମୁଖ୍ୟଟା କ'ଣ? ଦୀର୍ଘ 15 ହେଲା ଆମେ କାମ କଲୁଣୁ, ଏତେ ବଡ଼ ପ୍ରାକୃତିକ ବିପର୍ଯ୍ୟସ୍ତରେ କାମ କଲୁ, ବନ୍ୟା ବାତ୍ୟା ସମୟରେ ସବୁରେ କାମ କଲୁ, ଦୀର୍ଘ 78 ଷ୍ଟ୍ରାଇକ୍ରେ ବସିଲୁ, ହେଲେ ବି ଆମ ଦାବି କର୍ତ୍ତୃପକ୍ଷ ମାନିଲାନି। ବୁଟପାଲିସ୍ଠୁ ଆରମ୍ଭ କରିକିରି ଲଣ୍ଡନ ହେଉଛୁ, ବହୁତ ଆହୁରି କାର୍ଯ୍ୟକ୍ରମ ଅଛି, ଆଉ କେତେ ଦିନ ପରେ ଆମେ ଯାହା କ'ଣ କଲେ ସେମାନେ ଶୁଣିବେ, ସେଇଥିପାଇଁ ତାଙ୍କ ନାଁରେ ଆଜି ଲଣ୍ଡନ ହେଉଛୁ। ସେଇ ରତନ ଟାଟା ଆଉ ମୁଖ୍ୟମନ୍ତ୍ରୀ ସେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏମାନେ ଆମ ପାଇଁ ମରିଯାଇଛନ୍ତି ହେଲେ ଆମେ ଭାବିକିରି ଆଜି ଲଣ୍ଡା ହେଉଛୁ। ନିଶ୍ଚିତ ଭାବେ ଦେଖନ୍ତୁ, ଯେ ପ୍ରତିକ୍ରିୟା ଟିକେ କମ୍, ଆପଣଙ୍କୁ ଆଉ ଗୋଟିଏ ପଟେ ଚିତ୍ର ଦେଖାଇବି ଯେ ଯେଉଁଭଳି ଭାବରେ ହୁମ ମଧ୍ୟ କରାଯାଉଛି, ଯେମିତିକି ଆନ୍ଦୋଳନ, ଯେମିତିକି ଅଭିନବ ପ୍ରତିବାଦ ଆନ୍ଦୋଳନର ଆପଣ ଦେଖିଥିବେ ଆଭିମୁଖ୍ୟ, ଯେ କେମିତି ହୁମ କରାହେଉଛି, ଯେଉଁମାନେ ଲଣ୍ଡା ହୋଇଛନ୍ତି ସେମାନେ ହୁମରେ ବସୁଛନ୍ତି। ଆଜ୍ଞା ଆଜି କ'ଣ ପାଇଁ ଏମିତି ଗୋଟେ ହୁମ? ଆଜ୍ଞା ଆମେ 18 ହେଲା କାମ କରୁ, ଆଜ୍ଞା ଆମେ କିଛି କହୁନୁ, ସରକାର କିଛି କହୁନାହାନ୍ତି ନା ଟାଟା ଗଭର୍ଣ୍ଣମେଣ୍ଟ କିଛି କହୁନି ନା କିଛି କହୁନାହାନ୍ତି, ସେଥିପାଇଁ ଆମେ ଆଜି ବସୁଛୁ ହୁମ ଜଙ୍ଗ କରୁଛୁ। ଆଜ୍ଞା ମୁଁ ଭିଜୁଆଲ ଦେଖିବା ପାଇଁ କହିବି କ୍ୟାମେରା ପର୍ସନକୁ, ଯେ ଆପଣ ଦେଖୁଥିବେ ହୁମ ହେଉଛି, ଉପରେ ଜାମସେଦଜୀ ଟାଟାଙ୍କର ଫଟୋ ମଧ୍ୟ ରଖାଯାଇଛି ଏବଂ ଫୁଲମାଳ ପକାଯାଇଛି, ଯେ ଯେଉଁଭଳି ଭାବରେ ଗୋଟେ ଅଭିନବ ପ୍ରତିବାଦରେ ସମ୍ପୂର୍ଣ୍ଣ ଭାବେ ସେମିତି ଯେଉଁଭଳି ଭାବେ ଆଜି ଯଜ୍ଞ କରାଯାଉଛି, ହୁମ କରାଯାଉଛି, ବିଶେଷ ଭାବେ ଜଣଙ୍କ ପରେ ଜଣେ ଲଣ୍ଡା ମଧ୍ୟ ହେଉଛନ୍ତି, ଲଣ୍ଡାର ଚିତ୍ର ମଧ୍ୟ ମୁଁ ଦେଖାଇବି, ଯେଉଁମାନେ ଲଣ୍ଡା ହେଉଛନ୍ତି ସିଧାସଳଖ ସେମାନେ ଆସିକି ହୁମରେ ବସୁଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା ଆଜି କ'ଣ ପାଇଁ ଆଭିମୁଖ୍ୟ? ଆମର କହିବାକୁ ଗଲେ ଭାଇ, ଆମର 17-18 ହେଲା କାମ କରୁଛୁ, ଏ ଟାଟା କମ୍ପାନୀ ଆସିଲା ପରେ ଆମର 78 ଦିନ ଧାରଣାରେ ବସିଲେଣି, ଆପଣମାନେ ଜାଣିଛନ୍ତି ଆମର ଦାବି ପୂରଣ କରୁନାହାନ୍ତି। 2018 ମସିହାର ଯେଉଁ ଦାବି 200 ପିଲାକୁ ପୋଷ୍ଟିଂ ରେଗୁଲାର କରିବା ଆଉ ବାକି ପିଲା ଇନ୍ସୁରାନ୍ସ କରିବା, ଏଇ ଦାବିଟାକୁ ପୂରଣ କରିବା ପାଇଁ ଆଜି 78 ଦିନ ଓଡ଼ିଶାରେ ବସିଲୁଣି, ଆମ କଥା କିଏ ଶୁଣୁନାହାନ୍ତି? ଏଣୁ ଆମେ ମହାନ ପୁରୁଷ ମହାନ ଦାନୀ ଆମର ଜସ୍ମିନ୍ ଟାଟାଙ୍କର ଦିନ ଶ୍ରାଦ୍ଧ ଦେଉଛୁ, ଏଣୁ ସେ ଦୟାକରି ଆମକୁ କିଛି ନିଯୁକ୍ତି ଦେବେ, ଆମ ପରିବାର ମଙ୍ଗଳ କରିବେ, ଆମେ ପରିବାର ବଞ୍ଚିବୁ, ଆମେ ବଞ୍ଚିବା ପାଇଁ ଚାହୁଁଭାବରେ ଏକ ଅଭିନବ ପ୍ରୟାସ କରୁଛନ୍ତି। ଲଣ୍ଡା ହୋଇ ହୋମ ଯଜ୍ଞ କରି ସେମାନେ ସେମାନଙ୍କର ଦାବି ଉପସ୍ଥାପନ କରୁଛନ୍ତି, ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ। ପୀତାମ୍ବର ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।